ଗୁଡ଼ ଆଫ୍ଟରନୁନ୍ ଏଭ୍ରିବଡ଼ି, ମୁଁ କେସ୍ କି ଆଦେ ସିରିଜ୍କୁ ଆଗକୁ ନେଉଛି। ଆଇ ଆମ୍ ଦେବାଶିଷ ସୋତା, ପ୍ରଫେସର ଆଷ୍ଟ୍ରୋଲୋଜର। ଏ ଗୀତଟି ସୁପର ହିଟ୍ ହେଇଥିଲା 1967। ମ୍ୟୁଜିକ୍ ଦେଇଥିଲେ ଦ ଗ୍ରେଟ୍ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ। ଲିରିକ୍ ଥିଲା ହସରତ ଜୟପୁରୀ। ମୁବାରକ ହୋ ସବକୋ ସମାୟେ ସୁହାନା, ମୈଁ ଖୁଶ ହୁଁ ମେରେ ଆସୁଓଁ ପେ ନା ଜାନା, ମୈଁ ତୋ ଦିୱାନା ଦିୱାନା ଦିୱାନା, ମୈଁ ତୋ ଦିୱାନା ଦିୱାନା ଦିୱାନା। ମୁବାରକ ହୋ ସବକୋ ସମାୟେ ସୁହାନା, ମୈଁ ଖୁଶ ହୁଁ ମେରେ ଆସୁଓଁ ପେ ନା ଜାନା, ମୈଁ ତୋ ଦିୱାନା ଦିୱାନା ଦିୱାନା, ମୈଁ ତୋ ଦିୱାନା ଦିୱାନା ଦିୱାନା। ଆର୍କେ ବ୍ୟାନର୍ର ଗ୍ରେଟ୍ ଗ୍ରେଟ୍ ଫିଲ୍ମ, ବହୁଚର୍ଚ୍ଚିତ ଫିଲ୍ମ, 1970 ରିଲିଜ୍ ହୋଇଥିଲା ମେରା ନାମ ଜୋକର। ଆକ୍ଟର, ପ୍ରଡ୍ୟୁସର, ଡାଇରେକ୍ଟର ଥିଲେ ରାଜ କପୁର ସାହବ। ସିଙ୍ଗର ମୁକେଶ, ମ୍ୟୁଜିକ୍ ଶଙ୍କର ଜୟକିଶନ, ଲିରିକ୍ ଇଣ୍ଡିଭର। ଜାନେ କାହାଁ ଗଏ ଓ ଦିନ, କହତେ ଥେ ତେରି ରାହ ମେଁ, ନଜରୋଁ ପେ ହମ ବିଠାଏଁଗେ, ଚାହେ କହିଁ ଭି ତୁମ ରହୋ, ଚାହେଁଗେ ତୁମକୋ ଉମ୍ର ଭର, ତୁମକୋ ନ ଭୁଲ ପାଏଁଗେ। ଲାଜବାବ ଗୀତ, ଦର୍ଦ ଭରେ ନଗ୍ମେ, ୱାନ୍ ଅଫ୍ ଦ ଗ୍ରେଟେଷ୍ଟ ସଙ୍ଗ, ସ୍ୟାଡ୍ ସଙ୍ଗ ଆଇ ହାଭ୍ ଏଭର୍ ହର୍ଡ଼। ସେ ଫିଲ୍ମରେ ଆଉ ଗୋଟେ ଅମର ଗୀତ ଥିଲା ଇମୋଟାଲ ସଙ୍ଗ, ଇମୋସନାଲ ସଙ୍ଗ, ଫ୍ୟାକ୍ଟ ଅଫ୍ ଲାଇଫ। जीना यहाँ मरना यहाँ, इसके सिवा जाना कहाँ। जीना यहाँ मरना यहाँ, इसके सिवा जाना कहाँ। जी चाहे जब हमको आवाज दो, हम हे वहीं हम थे जहाँ, अपनी वहीं दोनों जहां, इसके सिवा जाना कहां। बहुचर्चित फिल्म आनंद 1971 रिलीज होता। मुकेश कर बहुत पॉपुलर सॉन्ग थिला, राजेश खन्ना पाई गाई थिले। कहीं दूर जब दिन ढल जाए, सांझ की दुल्हन बदन चुराए, चुपके से आए मेरे ख्यालों के आंगन में, कोई सपनों के दीप जलाए, दीप जलाए। कहीं दूर जब दिन ढल जाए, सांझ की दुल्हन वदन चुराए, चुपके से आए।